ହ୍ୟାଲୋ ସାଙ୍ଗମାନେ, ଆଜି ଆମେ SBM ଅଟୋନମସ୍ କଲେଜ ବାଟ ଆଉ ବୁଲିବାକୁ ଯିବା, ଦେଖିବା କ'ଣ କେମିତି ଅଛି SBM କଲେଜ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ SBM କଲେଜ ଯିବା ପାଇଁ ବାଟ। ଏଇଟା ହେଉଛି କଲେଜ ଛକ, ଯେଉଁଠୁ ଆମେ ବାହାରୁଛେ। ଦେଖିନିଅନ୍ତୁ ଏପଟେ କଟକ ଜଗତସିଂହପୁର ରୋଡ଼, ଏଇଟା ମେ ରୋଡ଼ ନ ଯାଇକି ଏପଟେ ମେ ରୋଡ଼ରେ ଯିବା। ଗଣେଶ ମନ୍ଦିର ଦେଖିପାରୁଥିବେ ଆମେ SBM କଲେଜ ଭିତରକୁ ଏଣ୍ଟ୍ରି କରିସାରିଛୁ, କି ତା'ର ଏଣ୍ଟ୍ରି ଗେଟ୍। ଏଠୁ ସିଧା ଯିବା, ଦେଖିବା କ'ଣ ପଡ଼ୁଛି କେଉଁଠି। ଏଇଟା SBM କଲେଜ ଦେଖିଦିଅନ୍ତୁ, ପୁରା ସବୁଜ ଗଛ ବୁଚରେ ପରିପୂର୍ଣ୍ଣ। SBM ଅଟୋନମସ୍ କଲେଜ ଜଗତସିଂହପୁର ଓଡ଼ାପୁର। ଦେଖନ୍ତୁ ଏ ସାଇନ୍ସ ବ୍ଲକ, ଏପଟେ ଦେଖନ୍ତୁ ଏସବିଏମ୍ କଲେଜ କ୍ୟାଣ୍ଟିନ, ଏପଟେ ଲେଡ଼ିଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଗଳି, ଏପଟେ କଲେଜ କ୍ୟାଣ୍ଟିନ। ଏଇ ବାଟରେ ଆମେ ଆସିଥିଲେ, ବହୁତ ବଢ଼ିଆ କଲେଜ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁଠୁ ନାମୀ ଦାମୀ କଲେଜ। ସେପଟ ମେନ୍ ଗେଟ୍ ବୁଲି ଆସିବ।